ଧନ କେହି କହିନାହାନ୍ତି ଲୁଣା ନଦୀ ପଡିବ ପାଣି ପମ୍ପରେ ମଡେଇ ଦଉନା ଏତେ କଷ୍ଟ କାହିଁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗକୁ ସ୍ୱାଗତ। ଆପଣଙ୍କ ଦିନ ଶୁଭମୟ ହଉ, ଭଗବାନଙ୍କ ପାଖରେ ଏତିକି କାମନା। ସକାଳୁ ଟିକେ ଯିବା ମାର୍କେଟିଂ କରିବା ପାଇଁ, ଘରେ ପରିବାପତ୍ର ନାହିଁ, ପଖାଳ ଟିକେ ଖିଆ ହବ, କୋବି ଫୋବି କ'ଣ ଅଛି ମାର୍କେଟରୁ ଆଣିବା। ନଟିଆ ଯିବୁ ବଜାର ପଇସା ଯିବୁ, ଆଉ ମୁଁ ଗାଡ଼ି ପାଖରେ ଯିବା ଆଉ। ପୁଅ ଝିଅଙ୍କର ଏତେ ବୁଦ୍ଧି ହେଇଗଲାଣି, ସେମାନେ ଆଜି ପଞ୍ଚୁକରେ ଦାଣ୍ଡ ସଫା କରୁଛନ୍ତି ପୁରା ଭୋର ଭୋର ଉଠିକରି, ପାଣି ଫାଣି ପକେଇ ତାଙ୍କର ସଫା କାମ ଲାଗିଛନ୍ତି ଆଉ। ମା, ତମକୁ କିଏ କହିଲା ସଫା କରିବା ପାଇଁ? କେହି କହିନାହାନ୍ତି ଧନ, କେହି କହିନାହାନ୍ତି। ହଉ ସଫା କରିଦିଅ, ଏତେ କାମ ତମେ ସକାଳୁ କରୁଛ। ହଉ ଆଜି ଚକୋଲେଟ୍ ଖାଇବ ଆଉ କ'ଣ। ଅପରିଷ୍କାର ହେଇଯାଇଥିଲା କି? ଧୂଳି ହେଇଯାଇଥିଲା ବାବା, କୋଉଠି ଧୂଳି ହେଇଥିଲା? ହଁ ବା, ମୁଁ ଦେଖୁଛି ସେ କେଡ଼େ କେଡ଼େ ବଡ କାମ କରୁଛି। ରୁହ ରୁହ, ମୁଁ ବ୍ୟାଗ୍ଟା ନେଇକି ଯାଉଛି। ନଟିଆ କି ଫୁଲ ହେଇଛି ଦେଖିନି, ବଢିଆ ଲାଗୁନି? ନାଲି ନାଲି ଫୁଲ, କ'ଣ ପୂଜା ପୂଜି ହବନି ଫୁଲ, ଏଗୁଡ଼ା ସୁନ୍ଦର ପାଇଁ ରହିଛି ଆଉ କ'ଣ। ଆ ଯୋଉ ଆଉ ମଞ୍ଜି ଯୋଉ କୋଳି ଛୋଟ ଛୋଟ ହୁଏ ତାକୁ ଆମେ କ'ଣ କରୁ କହିଲୁ? ଯୋଉ ବାଣ ଫୁଟଉନୁ ଯୋଉ ଗୁଳି କରି ଫୁଟନଳୀ ନାଇଁ କି? ତମ ବାପା ବା ଏଇଠି କ'ଣ ବିଲରେ ଦେଖାଉଛନ୍ତି? ଏତେ ସୁନ୍ଦର ସୁନ୍ଦର ଫସଲ ଲାଗିଛି। ବାପା କୋଉ ପଟେ ଅଛନ୍ତି? ସେଇପଟେ ଯିବା। ହଉ ଆସ। କଣ ଘାସ ଫାସ କରିବାକୁ ଯାଇଥିଲ ନା କଣ? ଆଉ କଣ ଏ ବର୍ଷ ବିଲେଇ ଲଗେଇଛ? କାକୁଡି ଫାକୁଡି କାହାର ଲଗେଇଛନ୍ତି? କାକୁଡି ଲାଗିଛି, ବାଇଗଣ ହରିକା ସବୁ କଖାରୁ ଲାଗିଛି। ଆଉ ପରିବା ତ ଏଇଖା ଟିକେ ରେଟ୍ ଅଛି, ଏକା ସାଙ୍ଗରେ ବାହାରିଲା ବେଳେ ରେଟ୍ ସବୁ ଖସିବ ଆଉ କଣ ହବ। ସେ ତ ପ୍ରଭୁର କଥା, ଲାଗି ତ ସବୁ ଲାଗି ଚାଲିଛି, ବର୍ଷା ତ ନଷ୍ଟ କଲା। ନଟିଆ ଆଖୁ ଖୁଆ, ଏ ବଢିଆ ଲାଗୁନି ବିଲ? କେତେ କୋବି ଲାଗିଛି ସେପଟେ? କୋବି ଏପଟେ କ'ଣ ଲାଗିଛି କହନି? ଇଏ ବୋଧେ କାକୁଡ଼ି ନାଇଁ, କାକୁଡ଼ି ବାହାରିନି। ଆଉ ନଈ ପଠା ସେପଟେ ଦେଖାହଉଛି। ଓ ତମ ବାପା ସେ ଆଗରେ ପାଣି ଦେଉଛନ୍ତି ନାଇଁ? ସେଠି କ'ଣ ଲଗେଇଛ କି ତମର? ଯିବା ନା ଏପଟେ ନଈ ଆଡ଼େ ଯିବା, ନଈ ଆଡ଼େ ଯିବା। ଏ କୋବି ଆଉ କିଛି ଦିନ ପରେ ବାହାରିବ, ଆଗରେ ଲୁଣା ନଦୀ ପଡ଼ିବ, ଉପରେ ଦେଖନ୍ତୁ ପୋଲ। ଲୁଣା ନଦୀ ବହି ଯାଇଛି, କି ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଏପଟେ ନଦୀ, ଏପଟେ ପନିପରିବା ଲାଗିଛି, ଏତେ ସୁନ୍ଦର ଲାଗୁଛି ଯେ ଏଠାରେ ଆସି ନିରୋଳାରେ କିଛି ସମୟ ବସିଯିବ। ଆଜି ବି ଖରା ବେଶୀ ନାହିଁ, ବଢ଼ିଆ ପାଗ ହେଇଛି, ଆଉ ବହୁତ ମଜା ଲାଗୁଛି। କିନ୍ତୁ ଏ ସବୁଯାକ ମୂଳା ଲାଗିଛି, କୋବି ଲାଗିଛି, ସେପଟେ ଲଙ୍କା, ଯେତେ ପ୍ରକାର ପନିପରିବା ଖୋଜିବ ସବୁ ଏ ପଠାରେ ପାଇବ। ଏ ଦୁଇ ପଠା ଏପଟ ସେପଟ ସବୁ ପନିପରିବାରେ ଭରପୁର। ଯା ନା ଯା ନା, ନଈକି ଯା ନା, ଆପଣେ
ପଥର ସ୍ପର ହେଇଛି, ଟିକେ ବେହୁସାରି ହେଲେ ପଡ଼ିବ। ଏଠି ବସିବା, ତୁ ଟିକେ ଧର, ମୁଁ ଟିକେ ଗୋଡ଼ ହାତ ଧୋଇଦିଏ ହେଲା। ନନା କ'ଣ ଆଉ ପାଣି ପମ୍ପରେ ମଡ଼େଇ ଦେଉନା, ଏତେ କଷ୍ଟ କାହିଁ କରୁଛ? ମନ୍ଦା ପାଣି, ହଁ ପାଖରେ ପାଣି ଅଛି, ସୁବିଧା ତ ଅଛି ଆଉ, ନା କ'ଣ? ହଉ ଚାଲୁ, ଏ ବର୍ଷ କ'ଣ ଲଗେଇଛ? ସବୁ ଭେରାଇଟି ମୂଳା ଚାଷ ଏଠି ହେଇଛି। ବିଲ ବୁଲାବୁଲି ସରିଲା, ଏବେ ପୋଲ ଉପରକୁ ଉଠିବା। ସେପଟେ ଆଗରେ ବାଟ ଅଛି, ପରିବାପତ୍ର ନେଇ ଘରକୁ ଯିବା ଆଉ କ'ଣ। ବିକାଶ, କୋବି କେତେ ନେଖା କିରେ? ପଚିଶ ଟଙ୍କା ଅଛି, ତିରିଶ ଟଙ୍କା ଅଛି। ପଚିଶ ଟଙ୍କା, ବଡ଼ କୋବି ତିରିଶ ଟଙ୍କା ନେଖା ନା କି? କୋଉ କୋବି ତିରିଶ ଟଙ୍କା ନେଖା ଦେଖାନି? ସେ କୋବି ତିରିଶ ଟଙ୍କା, ଛୋଟ ଅଛି ପଚିଶ ଟଙ୍କା, ତିରିଶ ଟଙ୍କା, ରେଟ୍ ଟିକେ ବଢ଼ିଯାଇଛି, ରେଟ୍ ବଢ଼ିଯାଇଛି। ଇଏ କୋବି କେଉଁଠୁ ଆସୁଛି ସବୁ? କୋବି ସବୁ ବାରବାଟିରୁ ଆସୁଛି। ବାରବାଟିରୁ ଯାଇ ସକାଳୁ ଯାଇ ଆଣୁଛ? ନାଇଁ, ସେ ଗାଡ଼ି ଆସୁଛି, ଆମେ ସେଠୁ ନେଇଆସୁଛୁ। ଆଉ ସେପଟେ ବାଇଗଣ କେତେ ନେବେ? ବାଇଗଣ ଚାଳିଶ ଟଙ୍କା, ଦେଶୀ ବାଇଗଣ। ଆଉ ସବୁ ପରିବା ରେଟ୍ କ'ଣ ଅଛି? ଆଉ ପରିବା ଗାଜର ରହିଲା ସତୁରି ଟଙ୍କା, ଗାଜର ସତୁରୀ, କେବି ସତୁରି, ପିଆଜ ରହୁଛି ବଢ଼ିଯାଇଛି ପଞ୍ଚଷଠି। ଆଉ ଶାଗ କେତେ ନେଖା ବିଡ଼ା? ଶାଗ ଚାରି ବିଡ଼ାକୁ ଦଶ ଟଙ୍କାରେ ବାସି ହେଇଗଲାଣି, ବାସି ହେଇଗଲାଣି। ଟମାଟର? ଟମାଟର ଚାଳିଶ ଅଛି, ଆଜି ଆସି ତିରିଶ ବିକ୍ରି ହେବ, କମିଯିବ। ନାଇଁ କୋବି ଫ୍ରେଶ୍ କୋବି ଅଛି ନାଇଁ କି? ପୁଣି କେଉଁଦିନ ଆସିଲୁ କିରେ? ଭୋରୁ। ଆଉ ଯିବୁ କେଉଁଦିନ? କାଲି। ଆଉ ପାଉଁରୁଟି ନେଉନୁ? ଭଲ ପାଉଁରୁଟି ହେଇଛି, ଚିପା ହେଇଥିଲେ ମୋର ଲସ୍। ବିକାଶ ରଖୁଛି ବଢ଼ିଆ ପାଉଁରୁଟି। ଇଏ କେତେ ନେଖାଏ ପାଉଁରୁଟି? ପଚିଶ ଟଙ୍କା। କେସି କୋବି କେତେ ନେଖା? ପଚିଶ, ତିରିଶ, ପଇଁତିରିଶ। ପଚିଶ, ତିରିଶ, ପଇଁତିରିଶ, କୋଉ କୋଉ ରେଟ୍ କ'ଣ ଅଛି? ଯୋଡ଼ା ଷାଠିଏ, ଯୋଡ଼ା ପଚାଶ, ଯୋଡ଼ା ସତୁରି। ଇଏ ଟିକେ ବଡ଼ ସାଇଜ୍ ବୋଲି ଯୋଡ଼ା ସତୁରି ନା କ'ଣ? ହଉ ଆମକୁ ଦୁଇଟା ଦିଅ, ସେ ବଡ଼ କୋବି ଦୁଇଟା ଦିଅ, ସେ ବଡ଼ କୋବି। ଆଉ ବ୍ୟାଗ୍ ଅଛି, ସେଇଟା ଦେଇଦିଅ, ବ୍ୟାଗ୍ରେ ରଖିଦିଅ। ଜାଗା ହବ ଟି? ହଁ, ଦୁଇଟା କୋବିରେ ତ ବ୍ୟାଗ୍ ଫୁଲ୍। କେତେଟା ଏଇଟା ମାଛ ବେପାର ଡାଉନ୍ ନାଇଁ କ'ଣ? ଯାହା ହଉ ଏଇଟା ପଞ୍ଚୁକକୁ ତମର ବେପାର ଡାଉନ୍। ଆଉ ପୁଣି କେବେ ଯିବ? ଛାଡ଼ଖାଇ ମଙ୍ଗଳବାର ନାଇଁ କି? ପାରାଦ୍ୱୀପରୁ ମାଛ ଆଣିବ ନା ପୁଣି ଲୋକାଲ୍? ଲୋକାଲ୍ ଆଣେ। ଏଥର କୋଉଠି ପ୍ରୋଗ୍ରାମ ଅଛି? ପାଞ୍ଚ ଛଅ ଦିନ ଏଇନା ଘରେ ବସିବା କଥା ଆଉ ନା କି? ଲୋକ ତ ଖାଇବେନି, ତାକୁ ଆଣିଲେ କଣ? ଆଣିଲେ କଣ? ନନା ସକାଳୁ ରାତି ତିନିଟାରୁ ଉଠି ଯୋଉ ପରିଶ୍ରମ କୁହନା ବୁଢ଼ ନନାର, ଅଣ୍ଟା ଦେଖ ଅଣ୍ଟା ଭାଙ୍ଗିଗଲାଣି। ଦାଦା କୋଉଠି ବାନ୍ଧିବ? ମୁରୁଜ ଆଜି ପଞ୍ଚୁକରେ ବି ପଡୁଛି, ଗାଁର ଝିଅ ବୋହୂ ମାନେ ପକଉଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ବ୍ଲଗକୁ ଏଇଠି ସମାପ୍ତ କରୁଛି, ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ଜୟ ଜଗନ୍ନାଥ, ଧନ୍ୟବାଦ।